भारत सरकारଙ୍କର जीएसटी ହ୍ରାସ ପରେ ବିଭିନ୍ନ କାର ପ୍ରାଇସ୍ ମୂଳ ପ୍ରାଇସ୍ ଠାରୁ ପାଖାପାଖି 8.5% ରୁ 9% କମି କମି ଚାଲିଛି। ଯଦି ଆପଣ ଏଇ ଦୁର୍ଗା ପୂଜାରେ ପ୍ଲାନ୍ କରୁଛନ୍ତି ଗୋଟେ କାର କିଣିବା ପାଇଁ, ନିଶ୍ଚିତ ରୂପରେ ଭଲ ହେବ। ଆପଣ जीएसटी ହ୍ରାସ ପରେ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ତେଣୁ ସୁନ୍ଦର ପ୍ରାଇସ୍ରେ ଆପଣ ବିଭିନ୍ନ କାର ମଧ୍ୟ କିଣିପାରିବେ। ଆମେ ଏଠାରେ ମାରୁତି କମ୍ପାନୀର 2-4ଟି କାର ନେଇଛୁ, ଯାହାର ପ୍ରାଇସ୍ ମୂଳ ପ୍ରାଇସ୍ ଠାରୁ କେତେ କମିଛି, କ'ଣ କରିଛି, କେତେ ତାର ଡିସ୍କାଉଣ୍ଟ ମିଳୁଛି ଏବଂ ଡିଡକ୍ସନ୍ ମିଳୁଛି, ଆମେ ତା ଦେହରେ ଦେଖିବା। ପ୍ରଥମ କାର ହିସାବରେ ଆମେ ଦେଖିବା ମାରୁତିର ଇକୋ କାର, ଯାହାକି ଗୋଟେ ଲୋ ବଜେଟରେ ଭଲ ସୁନ୍ଦର କାର। ଆପଣ ଆକୁ ବିଜନେସ୍ ପର୍ପଜ ହଉ, କମର୍ସିଆଲ ପର୍ପଜ ହଉ, ଆପଣ ତାକୁ ୟୁଜ୍ କରିପାରିବେ। ଏହି କାର ଯଦି ଆମେ ବେସ୍ ମଡେଲଟିକୁ ଦେଖିବା, ତାର ଦାମ ଥିଲା 6,05,500 ଟଙ୍କା। जीएसटी କମିଲା ପରେ ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ଆସୁଛି 5,53,869 ଟଙ୍କା, ଯାହାକି 51,631 ଟଙ୍କା ଏହାର ରିଡକ୍ସନ୍ ହେଉଛି। ରିଡକ୍ସନ୍ ପରସେଣ୍ଟେଜ ଯଦି ଦେଖିବା, ଏହାର 8.5%ରୁ ଅଧିକ ମଧ୍ୟ ଏହାର ରିଡକ୍ସନ୍ ହେଉଛି। ସେଇଭଳି ଆମେ ଯଦି ଯିବା ତାର ଟପ୍ ମଡେଲକୁ, ଟପ୍ ମଡେଲର ଦାମ ଥିଲା 5,96,500 ଟଙ୍କା। जीएसटी ହ୍ରାସ ପରେ ଏହାର ମୂଲ୍ୟ ହୋଇଛି 5,45,636 ଟଙ୍କା। ପାଖାପାଖି ଏହାର 51,000 ଟଙ୍କା ହ୍ରାସ ପାଇଛି, ଯାହାକି 8.5%ରୁ ଅଧିକ ଏହାର ରିଡକ୍ସନ୍ ହେଇଛି। ସେଇଭଳି ଯଦି ଆମେ ଅନ୍ୟ କାରବାରକୁ ଦେଖିବା, ସେକେଣ୍ଡ କାର ହିସାବରେ ଆମେ ମାରୁତିର ୱାଗନରକୁ ନେଇଛନ୍ତି, ଯାହାକି ତାର ଏକ୍ସ ଶୋରୁମ୍ ପ୍ରାଇସ୍ 5,75,500 ଟଙ୍କା ଥିଲା। जीएसटी ହ୍ରାସ ପରେ ତାର ଏକ୍ସ ଶୋରୁମ୍ ପ୍ରାଇସ୍ ହେଇଛି 5,26,426 ଟଙ୍କା, ଯାହାକି ପାଖାପାଖି 49,074 ଟଙ୍କା ଡିଡକ୍ସନ୍ ହେଇଛି, 8.5%ରୁ ଅଧିକ ହେବ। ସେହିପରି ଯଦି ଆମେ ଟପ୍ ମଡେଲକୁ ଦେଖିବା, ଟପ୍ ମଡେଲର ପ୍ରାଇସ୍ 7,49,500 ଟଙ୍କା ଥିଲା। जीएसटी ହ୍ରାସ ପରେ ଏହାର ନୂଆ ପ୍ରାଇସ୍ ହେଇଛି 6,85,589 ଟଙ୍କା, ଯାହାକି 63,911 ଟଙ୍କା ଡିଡକ୍ସନ୍ ହେଇଛି, 8.5%ରୁ ଅଧିକା ହେବ। ସେଇଭଳି ଆମେ ତାପର କାର ହିସାବରେ ଆମେ ବାଛିଛୁ ମାରୁତିର ସ୍ୱିଫ୍ଟ କାର। ଯଦି ଏହି କାରର ଆମେ ଦେଖିବା ବେସ୍ ମଡେଲ, ତାର ଏକ୍ସ ଶୋରୁମ୍ ପ୍ରାଇସ୍ ଥିଲା 6,49,000 ଟଙ୍କା। जीएसटी ହ୍ରାସ ପରେ ଏହାର ରହିଛି ବେସ୍ ପ୍ରାଇସ୍ 5,93,659 ଟଙ୍କା। ଡିଡକ୍ସନ୍ ହେଉଛି 55,341 ଟଙ୍କା, ପାଖାପାଖି 8.5%ରୁ ଅଧିକ। ଯଦି ଆମେ ଏହାର ଟପ୍ ମଡେଲକୁ ଯିବା, ଟପ୍ ମଡେଲର ଦାମ ଥିଲା 9,49,501 ଟଙ୍କା। जीएसटी ହ୍ରାସ ପରେ ଏହାର ମୂଲ୍ୟ ହୋଇଛି 8,68,535 ଟଙ୍କା, ପାଖାପାଖି 81,000 ଟଙ୍କା ଏହାର ଡିଡକ୍ସନ୍ ହୋଇଛି, ଯାହାକି 8.5%ରୁ ଅଧିକ ହେବ। ନେକ୍ସଟ ଆମେ ଦେଖିବା, ଯଦି ଆମେ ସ୍ୱିଫ୍ଟ କାର କଥା ଦେଖିବା, ସ୍ୱିଫ୍ଟ କାର ବେସ୍ ମଡେଲ ଉପରେ ଏହାର ପ୍ରାଇସ୍ ଥିଲା 6,82,000 ଟଙ୍କା। जीएसटी ହ୍ରାସ ପରେ ଏହାର ପ୍ରାଇସ୍ ହେଇଛି 6,23,845 ଟଙ୍କା। ଡିଡକ୍ସନ୍ ଅଛି ଏହାର 58,155 ଟଙ୍କା, ପାଖାପାଖି 8.5%ରୁ ଅଧିକ ହେବ। ଯଦି ଆମେ ଏହାର ଟପ୍ ମଡେଲକୁ ଯିବା, ଦେଖିବା ଏହାର ଟପ୍ ମଡେଲର ଦାମ ଥିଲା 10,19,001 ଟଙ୍କା। जीएसटी ହ୍ରାସ ପରେ ଏହାର ମୂଲ୍ୟ ହୋଇଛି 9,32,109 ଟଙ୍କା, ପାଖାପାଖି ଏହାର 87,000 ଟଙ୍କା ହୋଇଛି ଡିଡକ୍ସନ୍। ନିଶ୍ଚିତ ଭାବରେ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଦୁର୍ଗା ପୂଜାରେ କାର କିଣିବା ପାଇଁ। ଆପଣମାନେ ନିଶ୍ଚିତ ଗୋଟେ ନୂଆ କାର ଘରକୁ ଆଣନ୍ତୁ। ନେକ୍ସଟ କାର ହିସାବରେ ଆମେ ଦେଖିବା ମାରୁତିର ବ୍ରିଜା, ଯିଏକି ପେଟ୍ରୋଲ ଭେରିଆଣ୍ଟ। ବେସ୍ ମଡେଲର ପ୍ରାଇସ୍ ଥିଲା 8,69,000, ଯାହାକି जीएसटी ହ୍ରାସ ପରେ ଏହା ହେଇଛି 8,39,034 ଟଙ୍କା। ଡିଡକ୍ସନ୍ ହେଉଛି ତାର 29,966 ଟଙ୍କା, ଯିଏକି 3.45% ଡିଡକ୍ସନ୍। ଯଦି ଏହାର ଦେଖିବା ଟପ୍ ମଡେଲକୁ, ଏହାର ଟପ୍ ମଡେଲ ଦାମ ଥିଲା 13,98,000 ଟଙ୍କା। जीएसटी ହ୍ରାସ ପରେ ହେଇଛି 13,49,793 ଟଙ୍କା, ଯାହାକି ପାଖାପାଖି 48,207 ଟଙ୍କା ଡିଡକ୍ସନ୍ ହେଇଛି। ତେଣୁ ଆପଣମାନେ ଯଦି ଦୁର୍ଗା ପୂଜାରେ ପ୍ଲାନ୍ କରୁଛନ୍ତି କାର କିଣିବା ପାଇଁ, ତେଣୁ ଦେଖନ୍ତୁ ବିଭିନ୍ନ କାରର ଦାମ ପାଖାପାଖି 50,000ରୁ ଅଧିକ ପ୍ରାଇସ୍ କମିଛି जीएसटी ହ୍ରାସ ପରେ। ତେଣୁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି ଆପଣମାନେ କାର କିଣିବା ପାଇଁ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଲାଇକ୍ ସେୟାର କରି ଚାଲନ୍ତୁ। ଆମେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।